Vinyavaselli Mavaselli Rasamancha Mohamai Mahadivyancha Saraswati He Matruti Sarda Devi Ma Chaturte Siyavahini कौमारी तंत्र मा अष्टमे भरदायिनी नवमे मा दशमे पार्वती प्रिय एकादश चंद्रघटा मा द्वादशे भुवनेश्वरी जय भगवती रुद्रघराणी आदि शक्ति महिषासुरमर्दिनी चंडी चंडी शिवा कासायनी क्षेत्र रहे लो भुवनेश्वर तो नाम गौरी कटक चंडी तू बोलाऊ नाम तो दूर
কোটি প্রাণ করে নিবেদন শস্ত্র মুন্ড প্রথম পଣା তু রাজি হইলু মা তাଙ୍କୁ অমৃত দୃଷ୍ଟିରେ ଯାହା অমৃত দৃষ্টিরে চাহে রথে ভোজন নীল মাতা জন নীল কোঠারে বড় সব শোধন କୋଠାରେ କଳସ ବସୁ ତାଙ୍କର জন নীল ମାତା জন নীল ପୂର୍ଣ୍ଣ ହେଉ ଘନ ଘନ ତାଙ୍କର ଯେତେ ପିଲା ବାଳୁତ জন নীল ମାତା জন নীল ଦେବୁ ବିଦ୍ୟା ବୁଦ୍ଧି ଜ୍ଞାନ জন নীল ବସିଲା ଯେତେ ବୁଦ୍ଧି ବିଦ୍ୟା ଦେ জন নীল ଅସୁର ଦୟା ଜିତେ ବାରେ ରଖି ରଖିବୁ জন নীল ମାତା জন নীল ହୋଇ ପହଳା ପୁଅ জন নীল ମୁଣ୍ଡରେ ଚିଆ ତାର ଦୋଷ କ୍ଷମା କରିବୁ ହେ জন নীল ମାତା জন নীল ଫସଳ ହନୁମାନ করে খাইলে হানি করে রাবই মণি নচেই নচেই বজা বায়ক নাচুথিব রোজ জହ্ন পড়ে ঘন ঘন ମୋ ବଉଳାଲ ଜହ୍ନ ପଡ଼େ ଘନ ହାତରେ ତ ଏବେ ସମୟ ନାହିଁ ରେ ହାତରେ ତ ଏବେ ସମୟ ନାହିଁ ରେ ଭାଇ ଆମେ ବିଷୟରେ ଦେବା ମନ ମୋ ଭାଇ ରେ ବିଷୟରେ ଦେବା ରହିଲେ ମୋ ବସନ୍ତ କେନ୍ଦୁ ବାଟାରା ବଉଳ ଉଠି ଧଇଲି ଡାଳ ରହିଲେ ମୋ ଧୋବ ଲୁଗା ଫର ଫର ରହିଲେ ମୋ 5 3 କି 15 ରହିଲେ ମୋ 16 ପରେ 17 ଆଉ ଦିନେ କଟକ ଚଣ୍ଡୀ ମନ୍ଦିର ସେଠାରୁ ଫେରିଲି ପୁରୀ ସହର ଯେଉଁଠାରେ ଅଛନ୍ତି ବଡ଼ ଠାକୁର ଆମର ଚନ୍ଦନପୁରରେ ଘର ଆଉ ଦିନେ କାଳିଆ ନାମ ମୋହର ଓହ୍ଲେଇଲା ହାଣ୍ଡି ହେଲା ଶୀତଳ ପାୟକରେ ବାଜାକୁ ଗରମ ପାହିଲା ରଜନୀ ହେ ବଉଳ
କଣ ହେଲା ମୁଁ ଦେଖୁଛି କଣ ଦେଖୁଛ କୋଉଠି ପାଇଲା କାହା ଘରକୁ ବସିଲା କାହା ଘରକୁ ଆଇଲା କଣ ଆଲୋ ସାର ପରା କହିଲେ ପାଇଲା ମୁଁ କହିଲି କଣ ତ ଜାନେ ରାତିରେ ଏଡେ ବେହିଆ କରିଗଲା ମୁଁ ହଲୋ ତୁ ଏଡେ ବେହିଆ ଆଲୋ ମା ମୁଁ ତ ମୋ ଜାଗାରେ ରହିଲି ମୁଁ ତମ ପଣତ କାନି ଧଇଲାନି ଏ ବସୁଧିଆ ତୁ ଫାଟି ଯା ମୁଁ ପଶି ଯାଏ ଲାଷ୍ଟକୁ ତ ମା ତ ମୁହଁରେ ନାଜନାଟା ଘଷିଲାନି ଟିକେ ହଲୋ ସେତିକି ବି ଟିକେ ପେଷ୍ଟି ଟିକେ ହେଇଗଲା ହଲୋ ମୁଁ ଏପର୍ଯ୍ୟନ୍ତ ମୋ ମାଣ୍ଡୁକୁ ଭୁଲିନି ମାଣ୍ଡୁକୁ ଭୁଲିନି ମାଣ୍ଡୁ କିଏ ହଲୋ ମାଣ୍ଡୁ କିଏ ଜାଣିନେଇ ଯୋଉ ଶୋଇଲା ବେଳେ ଯୋଉ ମୁଣ୍ଡ ଢିଲି ଯାଇ ଏ ବାଡି ପଡା ସେଇଟା ମାଣ୍ଡି ଡବଲ ବେଡେ ଖଟରେ ଦିଆ ହଉଛି ମାଣ୍ଡୁ କିଏ ମାଣ୍ଡୁ ଇଷ୍ଟା ଖୋଲ ଇଷ୍ଟା ତାପରେ ହ୍ୱାଟ୍ସଆପ ତାପରେ ଉଠିବ ଫେସବୁକ୍ ୟାକୁ ଖୋଲିଲେ ମାଣ୍ଡୁ ଖାଲି ମାଳ ମାଳ ମାନେ ମୋବାଇଲରେ ଖୋଲିଲେ ଆସିବ ନବଣି ମୋର ଖୋଲିକି ଦେଇ ଦଉଛି ମା ତତେ ନାଜ ମାଡୁ ନାହିଁ ରେ କହିଲ ଏଇଟାରେ କହୁଛି ମାଣ୍ଡୁ ଆସିବେ ଆଲୋ ଆକୁ ଦେଖିଲେ ମାଣ୍ଡୁ ଆସିବେ ନା ମାଣ୍ଡୁ ପଳେଇଲେ ପୁଅ ବଢିବା ନୂଆ ଗଛ ନଡିଆ ତତେ ଭଲ ଲାଗିବ ରେ ନିରାଞ୍ଚଳିଆ ନୂଆ ଗଛ ତମେ ଦି ଜଣ କଣ ବୁଝିଲ ଯାହା ଅଛି ତ ସବୁ ନେଇ ଆସ ହେଲା ଆଉ ଯାହା ଅଛି ଘରୁ ନେଇ ଆସିବ ଯାଅ ମା ବୋଉ ମନି ପର୍ସ ଗୋଟେ କିଣିବୁ କୋଉଟା ଦି ଜଣ ଯାକ କଣ ବୁଝିଲ ବୁଝିପାଇଲୁନି ବୁଝିପାଇଲୁ ହେଲେ ଯାହା ବୁଝିଲୁ କହିଲା ଷଣ୍ଢ କହୁଛି ବୃଷଭକୁ ଆଜିଆ ମାର୍କେଟ ଯୋଉ ଶ୍ଲୋକଟି ପଢିଲେ ଚାଲେ ବଉଳ ଯଦି ଷଣ୍ଢ କହୁଛି ବୃଷଭକୁ ଚାଲେ ଯିବା ପଡିବାକୁ ଷଣ୍ଢ ଦେଖିଛୁ ଓ ଷଣ୍ଢ ତମ ଘର ବନ୍ଧା ହଉଛି ତାର ଯଦି ଷଣ୍ଢ ତମ ଘର ବନ୍ଧା ମୋର ହେଇପାରିବନି ହେଇପାରିବନି ଆଉ କଣ ମୁଁ ଧରିବି ମୋ କାନ ଆଲୋ ମା କାନ କିଏ ଦେଇଛି ପ୍ରଭୁ ନେଇକି ପ୍ରଭୁ କାନ ଦେଇଛି ପ୍ରଭୁ କାନ ଖାଇକି ଦେଲେ ଶୁଣିବା ପାଇଁ କଣ ବାରିପଟେ ତା ବୋଉ କିଏ ତମ ବୋଉ ତମକୁ ପାଠ ପଢେଇଛି ନାନୀ କଣ ପାଇଁ ଦେଇଦିନ ପ୍ରଭୁ କାନ କୋଉଥିପାଇଁ ନାନୀ ନେଇଥିଲ କାନ ମୋ ଠାରୁ ଶୁଣ ପ୍ରଭୁ ଦେଇଛନ୍ତି କାନ କଣ ପାଇଁ ଦେଲେ କାନ ନା ଖଣ୍ଡିଆ ବିଡି ସିଗାରେଟ ରଖିବା ସ୍ଥାନ ହେଇଛି ନା ତ ମା ବି ହେଇଛି ସିଏ ହେଲା ମୋ ସ୍ତ୍ରୀ ସେ ତ ସ୍ତ୍ରୀଟି ହଁ ତା ବୋଉକୁ ଏମିତି କଥାବାର୍ତ୍ତା କରୁଛି ତା ବୋଉ ତା ବୋଉ ମାଲୋ ଗୃହ ବାହନ ଯଶ୍ୟ କହିଲେ ଯାହାର ଆଚ୍ଛା ଗୃହରେ ଆସିଲା ବୃଷଭ ଘରେ ହଂସ ଘରେ ଗରୁଡ଼ ଯାହାଙ୍କର ଆୟୁଧ ଦିଆକୁ ପରିଧାରଣ କରିଛନ୍ତି ସାବିତ୍ରୀ ଲକ୍ଷ୍ମୀ ଘରେ ପାର୍ବତୀ ଯାହାଙ୍କର ବାମ ଭାଗରେ ଶୋଭା ପାଉଛନ୍ତି ମହାବିଷ୍ଣୁ ଶଙ୍କର ଉପସ୍ଥିତ ଥିବା ସମସ୍ତ ଆପଣ ବୃଷଭ ମା ଭାଷଣ ଠାକୁରାଣୀ ଭଗବାନଙ୍କର ମଙ୍ଗଳ ବିଧାନ କରନ୍ତୁ ସର୍ବ
পাদ পদরে ভালো নমস্কার হে কলো নমস্কার দূরে থাই গুরু দেব করিব কল্যাণ হে করে কল্যাণ କଣ ଡାକିଲ ମତେ ପୁଅ ମତେ ଡାକିଲ ପୁଅ ତମକୁ ମୋ ବୋଉର ଘଇତା ଏକୁଟିଆ ନା ଆଉ ବସରେ କିଏ ଆମ ବସ ମାରୁଆ ସବୁ ଯାକ ବେହିଆ ଯୋଉଦିନ ମରିଥିଲେ ମୁଁ ସେଇଦିନ ଜନ୍ମ ହେଇଥିଲି ଆଉ କିଛି କହିବେନି ଆଉ ଅଛି ଯେ ବାରିପଟା ଖାଇବୁ ଏ ପୁଅ ବୋଲୋ ସଦର ସବର ଦେଖିନି କେତେ ହେଲା ଆଉ ବିଳମ୍ବ କଣ ମନ ଖାଲି ଅସରସନି ହେଲେ ସ୍ୱାମୀ ଶୁଣିବ ସ୍ୱାମୀ ମୁଁ ଟିକେ ବ୍ରହ୍ମଜ୍ଞାନ ଶୁଣିବି ସ୍ୱାମୀ ପ୍ରଥମେ ଯାହା ଗାଧେଇକିରି ଆସିବ ତାପରେ ମୁଁ ତମକୁ ବ୍ରହ୍ମଜ୍ଞାନ କହିବି ମୁଁ କଣ ଆଉ ସକାଳ ପରୁ ଏପର୍ଯ୍ୟନ୍ତ ବେଧୁଆ ହେଇକି ଅଛି କି ଆରେ ଅଗାଧୁଆ କହୁନ ଏଇଟା ଅଗାଧୁଆ ମୁଁ ବୁଝି ବେଧୁଆ ହେଇକି ଅଛି ହେ ମା ଦେଖିଲ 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 ହ୍ୟାଲୋ ସ୍ୱର୍ଗଦ୍ୱାର ପଟୁ ଡେଟ୍ କରି ସବୁ ଉଠେଇ ସାବୁନ ଦିଏ ଲଗେଇ ହେଲି ଛୋଲା ବାତ୍ରା କାଳୁ ସେମିତି ହଉଛୁ କମ୍ ସବୁ ନେଉଛି ଛୋଲା ବାତ୍ରା ଟଙ୍କା ଯେତେ ଡୁଙ୍ଗି ପାଣି ଖାଲ ଖାଲ ଚୌବାରି ପଡ଼ା ନେଇଗଲା ମୋ ନଡ଼ିଆ ତେଲ ଚୌବାରି ପଡ଼ା ନେଇଗଲା ମୋ ନଡ଼ିଆ ତେଲ ଖାଇନି ତେଲ ଚୌବାରି ପଡ଼ା ନେଇଗଲା ମୋ ଫ୍ରିଡମ ତେଲ ଚୌବାରି ପଡ଼ା ନେଇଗଲା ମୋ ସୋରିଷ ତେଲ ଚୌବାରି ପଡ଼ା ନେଇଗଲା ମୋ ପୋଲାଙ୍ଗ ତେଲ ନେଇଗଲା ମୋ ଯୋଡ଼ା ତେଲ ଜାପାନୀ ତେଲ ମା ପାର୍ବତୀ ଯାଉଥିଲେ ଗାଧେଇବାକୁ ହଁ ତାଙ୍କର ନଡିଆ ତେଲ ସାବୁନ ରିଫାଇନ ତେଲ ଜଡା ପୋଖରୀ ତୁଠକୁ ଯିବ କି ନଈ ତୁଠକୁ ଯିବ ମାଲ ଗାମଛା ଟିକେ ଫାଲତା ପିନ୍ଧିଦେବ ପଟ କିଣି ବଦଳିକି ଆଉ ଗୋଟେ କାନ୍ଧରେ ପକେଇ ପଳେଇ ଆସିବ ଆମେ ହେଲୁ ଝିଅ ପିଲା ଲୋକ ସ୍ତ୍ରୀ ଲୋକ ଆମେ ଯଦି ନଈ ତୁଠକୁ ପୋଖରୀ ତୁଠକୁ ଯିବୁ ବାଲ୍ଟି ଟିକେ ହାତରେ ନ ନେଲେ ଆମେ ତୁଠକୁ ଯିବୁନୁ ସାବୁନ କିଆ ସେଟା ଆମର ଥିବ ତେଲ ହଳଦୀ ଟିକେ ସାଥିରେ ନବୁ ପୋଖରୀ ତୁଠରେ ପହଞ୍ଚିବୁ ବାପର ଆମ ଦେହରୁ ଚାରିଟା ଜିନିଷ ବଦଳିଲେ ଆମ ପୋଖରୀରେ ଗାଧେଇବୁ ଠାକୁର ହଉଛନ୍ତି ଯୋଗୀ ଯୋଗୀ ମହାଯୋଗୀ ଠାକୁରେ ବସିଲେ ଯୋଗ ନିଦ୍ରାରେ ଏଇଠି ସର୍ପ ଆଜି ମନ ମଧ୍ୟରେ ବିଚାର କଲା ସର୍ପ ଆଜି ମନ ମଧ୍ୟରେ ଆଶୁତୋଷ ଧ୍ୟାନ ଦେଖି ନ ଆସେ ବିଷ ମନରେ ଭାବ ଏ କୈଳାସ ବଲ୍ଲଭ ବସେ ଅଛନ୍ତି কপালে গলার কুণ্ডলে গলা বাহারে ଜାଣିକି ଟାଣିଲେ ସେଣିକି ଯାଏ ଦୈବ ବେଧାନ
ପେଟା ପତ୍ର ପଡ଼ିଗଲା ହାଲି ଆଉ ଆରେ ତମେ ଜମା ସରପତି ଖାଇବ ମଧ୍ୟକୁ ଆସିଛି ଆସେଛେ କୌଣସି ସର୍ପକୁ ନ ପାଇ ଆଜି ବୀର ସମନରେ ଫେରି ଯାଉଛି ଏହି ସମୟରେ ଶିବଙ୍କର ସର୍ପଟି ଆଜି କେଳାରେ ଦୃଷ୍ଟିଗୋଚର ହେଲା ପଦ୍ମତଳକୁ ପରି କେଳା ଆଜି ସର୍ପକୁ ବଶୀଭୂତ କରିବାକୁ ଯାଉଛି ଦେଖିବା ଆଜି କେଳା ପୁଅ କେମିତିଆ ପଦ୍ମତଳ କଂସର ଘରଣୀ ପଦ୍ମାବତୀ ରାଣୀ ବାହାଲା ବାହାଲା ଦେଖା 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 ତ ବେଙ୍ଗ କିଆରେ ପଢି ପର୍ଯ୍ୟନ୍ତ ଉଚ୍ଚ ସୋରେ କେଳା ଅହେକୁ ଧରି ବାସେ ଆଉ ସେଟାରେ କୁଣ୍ଡଳେ ଉପକାର ଧନି ଘୋଷେ ଉପକାର ଧନି ଘୋଷେ ସର୍ପକୁ ଆଜି ବଶୀଭୂତ କଲା କିଏ ନା କେଳା କେଳି ମଧ୍ୟରେ ରଖି ଆଜି ମନ ଆନନ୍ଦର ସହିତ ଉଆସକୁ ଚଳିଲା ଏଣେ ମା ପାର୍ବତୀ ଯାଇଥିଲେ ସ୍ନାନ କରିବା ପାଇଁ ସ୍ନାନାଦି କର୍ମ ଶେଷ କରି ମା ପାର୍ବତୀ ଆସି ପହଞ୍ଚିଗଲେ ଦେଖିଲେ ଶିବ ଠାକୁର ବସିଛନ୍ତି ଯୋଗ ନେଇଛନ୍ତି ସ୍ୱାମୀ ସେ ଷ୍ଟଲଟା ପକେଇଲେ ନା ମାନେ ସଧବାକୁ ପାଉଛି ନା ବିଧବାକୁ ଯୋଗ ଆରେ କିଏ ଗୋଟେ ବେଧୁଆ ନାରୀ ବେଧୁଆ ନାରୀ ବିଧବା ନାରୀ ଆଲୋ ବିଧବା ନାରୀ ମୁଁ ବୁଝି ଗୋଟେ ବେଧୁଆ ନାରୀ ମା ପାର୍ବତୀ ଆସି ପହଞ୍ଚିଗଲେ ସ୍ୱାମୀ ସ୍ୱାମୀ ଲୋ ସ୍ୱାମୀ ରେ ସ୍ୱାମୀ ସ୍ୱାମୀ ମୁଁ ଏ କଣ ଦେଖୁଛି ସ୍ୱାମୀ ପାର୍ବତୀ କଣ ହେଲା ବୋଲ ମୁଁ ତ ଯାଇଥିଲି ଗାଧେଇ ତମେ ତ ଥିଲ କୈଳାସରେ ସ୍ୱାମୀ ମୁଁ ଗାଧେଇ ଆସି ଦେଖେ ତ ତମର ଆରେ ମୋର କଣ ହେଇଛି ମୋର କଣ ମତେ ପଚାରନି ସ୍ୱାମୀ ମୁଁ ଗାଧେଇକି ଆସି ଦେଖେ ତ ତମର ପାର୍ବତୀ ପାଖରେ ଭୂତ ଦେଖିଲ କି ନାଇଁ ସ୍ୱାମୀ ମୁଁ ଗାଧେଇକି ଆସି ଦେଖେ ତ ତମର ଆରେ ମୋର କଣ ହେଇଛି କଣ କହିବି ସ୍ୱାମୀ ମୁଁ ତ ଗାଧେଇକି ଆସି ଦେଖେ ସ୍ୱାମୀ ମୁଁ ଗାଧେଇକି ଆସି ଦେଖେ ତମ ଗୋଳାରେ କୁଣ୍ଡଳି ନାହିଁ ସ୍ୱାମୀ ଧ୍ୟାନ ବଳରେ ଠାକୁର ଜାଣିପାରିଲେ ବିରୁପାକ୍ଷ ନାମରେ କେଳା ନେଇ ସର୍ପକୁ ପେଣି ମଧ୍ୟରେ ରଖ ଏଇଠି କୈଳାସରେ ଶିବ ପାର୍ବତୀ ଆଜି ଚିନ୍ତାନ୍ୱିତ ଅବସ୍ଥାରେ ସ୍ମରଣ କଲେ କାହାକୁ ନା ଗଜାନନ ଗଣେଶଙ୍କୁ ଆଜି ସ୍ମରଣ କଲେ ଆଜି ଦେବଦେବ ମହାଦେବ ଗଣେଶଙ୍କୁ କେମିତି ସ୍ମରଣ ସ୍ମରଣ କରେଲେ ଲମ୍ବୋଧର ସ୍ଥାନାନ୍ତର ଯଥା କାଳେ ଉପନୀତ ହେଲେ ସେ ପାଶର ସ୍ମରଣ ମାତ୍ରକେ ଆସି ପହଞ୍ଚିଗଲେ ଗଣେଶ କଲ୍ୟାଣ ବର୍ଷ ତମକୁ ଏଇ ରୋଡ ଉପରେ ବାଲି ଉପରେ ଦେଇ କରୁଛି ପୁଅ ଆଇସ୍କ୍ରିମ ହବ ଘରେ ଖରା ହଉଛି ପୁତ୍ର ଗଣେଶ ହଁ ଡାଡି ଆରେ ବାପ କାନ୍ଦରେ ହାତ ପକେଇବାକୁ ମଣିଷ ହେଇଗଲୁ ତମେ ବାପ ହେଇକି ପୁଅ କେନ୍ଦ୍ର ହାତ ପକାଉ ମୁଁ ପୁଅଟା ହେଇକି ବାପ କେନ୍ଦ୍ର ହାତ ପକେଇଲେ ପୃଥିବୀ ଆସିଗଲା ନା ପୃଥିବୀ କାହିଁ ଆସିବ ତୁ ଏତେବେଳେ ଦେଡ଼ିକି ହେଇଥିଲୁ ହଁ ତମ କାନ୍ଧରେ ମୁଚି ଦେଇଥିଲି ଦେଇଥିଲି ତୁ କେତେ ଥର କଣ କରିଛୁ କିଛି କହିହବନି ତାହେଲେ ମୋର ମନ ନାହିଁ ସେଇଟା ଆଚ୍ଛା ତମେ ଯେତେବେଳେ କହିଲ ମୁଁ ଏଡ଼ିକି ହେଇଥିଲି ତମ କାନ୍ଧରେ ମତେ ଧରି କହୁଥିଲଟି ହଁ ଯେତେବେଳେ ମୋ ବୋଉ ମତେ ଜନ୍ମ କଲା ମୁଁ ମୋ ବୋଉ ପେଟରୁ ଜନ୍ମ ହେଲି ବାପା ବୋଲି ଡାକାଇଁ ସେତେବେଳେ ତ ମୋ ବୋଉ କହିଲାନି ଆରେ ଧନ ଆକୁ କାହିଁକି ବାପା ବୋଲି ଡାକିବୁ ଇଏ ସାହିରେ ଯେତେ ଟୋକା ଅଛନ୍ତି ସମସ୍ତଙ୍କୁ ବାପା ବୋଲି ଡାକେ ସମସ୍ତେ ମୋର ଘଇତା ନବୀନ ଯା କରିଛି ବଡ଼ କେମିତି କେମିତି ଭାଇପ ବଡ଼ ମା ତମେ ଯିଏ କହିଲ ମା ବଡ଼ ସେଇମାନେ ଉତ୍ତର ଦବ ହଉ ତୁ କହ କଣ କହ ମା ଲୋ ତମେ ମତେ ପ୍ରାୟ ଦେଖୁଥିବ ଟିଭିରେ ପ୍ରାୟ ମତେ ଦେଖିବ DD6 ଚ୍ୟାନେଲରେ ଦିନ 12ଟା ହବ ତୁ ଏମିତି ଚାଲିଲା ହଉଛି ଯୋଉ ଚାଲିଲେ କାହାର ଆସୁଛୁ DD6 କାହାର ନଉଛି ସେଇଟା ଇଣ୍ଟରନ୍ୟାସନାଲ ଚ୍ୟାନେଲ ଫାଷ୍ଟ ଥିଲା DD6 ନା କୋଉ ଥିଲା MBC TV କୋଉ କନକ TV କୋଉ କେତେ ବଡ଼ ହଉ କଣ ତୋ ସ୍ତ୍ରୀ ବଡ ମତେ କଣ ସମୟ ଯାଉଛି କଣ ସ୍ତ୍ରୀ ବଡ଼ ମାଲୋ ତମକୁ ସତ ମତେ ମିଛ ମାଲୋ ମୁଁ ଯାଇଛି ଦିନେ କଳାହାଣ୍ଡି ନାଚ କରିବାକୁ ଯେତେବେଳେ କଳାହାଣ୍ଡି ମହୋତ୍ସବରେ ନାଚ କରୁଛି ଗୋଟିଏ ରାତି ଠିଆ ହେଇଛି 3 ରାତିକି ଯାଇଛି
ତିନି ରାତିକି ଗଲା ବେଳେ ମା ପ୍ରଥମ ରାତି ଠିଆ ହେଇଛି ମୋ ପାଖକୁ ଫୋନ କଲା ମୋ ମା ମରିଗଲା। ଘରେ କାଳୁ ତ ମା ମରିଗଲା। ମୋ ମା ମରିଗଲା। କି ଦୁଃଖର କଥା, ତ ବୋଉ ଚାଲିଗଲା। ମୁଁ ଘରକୁ ଆସି ଦେଖେ ତ ମୋ ମା ମରିକି ଡାଙ୍ଗ। ମୁଁ ଖାଲି କାନ୍ଦି କାନ୍ଦି ଗଟି ଆଇଲି। ମା ଲୋ ତମେ ମାନେ ଯେମିତି ବସିକି ଘୋଡ଼ା ନାଚ ଦେଖୁଛ ମୋ ଗାଁରେ ସେମିତି ମୋ ମା ମରିଯାଇଛି। ସେମିତି ସବୁ ବୁଢ଼ାବୁଢ଼ୀ ବହିଛନ୍ତି। ଯୋଉ ମୋ ମା ବୟସର ଯୋଉମାନେ ସବୁ ବୁଢ଼ୀ ବହିଥିଲେ ସେମାନେ କହିଲେ ଆରେ ଧନ ତୁ କାହିଁ କାନ୍ଦୁଛୁ? ମୁଁ କହିଲି ଆଉ କାନ୍ଦିବିନି କ'ଣ, ହସିବି? ମୋ ମା ମତେ ଛାଡ଼ି କରି ଚାଲିଗଲା। ନା ରେ ଆମେ ତ ମା ସାଙ୍ଗରେ ସାଙ୍ଗ ସୁଖ ହଉଥିଲୁ, ତୁ ଆମକୁ ମା ବୋଲି ଡାକେ। ଯାହା ହଉ ଗୋଟେ ମା ମଲା ବୋଲି କେତେଟା ମା ପାଇଗଲୁ। ମା କିଛି ଖରାପ କହିଲେ? କ'ଣ ଖରାପ କହିଲେ ସେମାନେ? ମୁଁ କହିଲି ଯାହା ହଉ ଗୋଟେ ମା ଆସିଲା ମୋର ମରିଗଲା, କେତେ ମା ମତେ ମିଳିଗଲା। ମା ଲୋ କିଛି ଦିନ ଗଲା ମୋ ମାକୁ ଝୁରି ଝୁରି ମୋ ବାପା ମରିଗଲା। ଘରେ ତ ମା କୁ ଝୁରି ଝୁରି କାନ୍ଦିଲି ଲୋ ଲୋ ଶୁଣି ହେଇଯାଇଛି। କିଛି ନାହିଁ ସେ କୋଉଠୁ ଆସିବ? ବାପା ମରିଗଲା। ମୋ ମା କୁ ଝୁରି ଝୁରି ମୋ ବାପା ଚାଲିଗଲା। ଯେତେବେଳେ ମୋ ବାପା ଚାଲିଗଲେ ମୁଁ ଘରକୁ ଆସି ଦେଖେ ମୋ ବାପା ମରି ଡାଙ୍ଗ। ମୁଁ ଖାଲି କାନ୍ଦି କାନ୍ଦି ଗଟି ଆଇଲି। ଯେତେ ବୁଢ଼ା ବହିଥିଲେ ଲୋ ମା ସମସ୍ତେ କହିଲେ ଆରେ ତୁ କାହିଁ କାନ୍ଦୁଛୁ? ତୋ ବାପା ପରା ଆମ ସାଙ୍ଗରେ ଜାଗାରେ ବସି ଚାଷ କଲେ, ବାପ ଲାଗି କାନ୍ଦୁଛୁ? ତୋ ବାପା କ'ଣ ଆମ ସାଙ୍ଗରେ ସାଙ୍ଗ ସୁଖ ହେଇନି? ତୁ ଆମକୁ ବାପା ବୋଲି ଡାକି ପାରିବୁନି? ଆମେ ତ ଆଜିଠୁ ସବୁ ବାପା ହେଲୁ। ତୁ ଯାହା ତ ବାପା ପାଇଗଲୁ। ମୋ ଛାତି ଟିକେ ଦମ୍ଭ ଆସିବ। ଆଉ 4 ଇଞ୍ଚ ଉଠିଯାଇଥିବ ଉପରକୁ। ମା ଲୋ ତମକୁ ସତ ମତେ ମିଛ। ଗଲା ବର୍ଷ ଆସିଥିଲି ଏଇ ସାଇକି ନାଚ କରିବାକୁ, ମୋର କାଲି ଭଳିଆ ମନ ପଡୁଛି। ନାଚ କରିକି ଭୋର ହେଇଛି। ଗଲା ବର୍ଷ 2ଟା ରାତିରେ ଆଇଥିଲି, 4:30 ରାତିରେ ମୁଁ ଖବର ପାଇଲି ମୋ ସ୍ତ୍ରୀ ମରିଗଲା। ମୋ ସ୍ତ୍ରୀ ମତେ ଚାଲିଗଲା। ଘରେ ତୋର ଗୋଟିଏ ବୋଲି ସ୍ତ୍ରୀ ବୋଧେ? ହେଇଥାନ୍ତା ବୋଧେ ମୋର ସ୍ତ୍ରୀ ହେଲା ଗୋଟିଏ ସ୍ତ୍ରୀ, ସିଏ ବି ଚାଲିଗଲା। ମତେ ମୋ ସ୍ତ୍ରୀ ଯେତେବେଳେ ଛାଡ଼ି କରି ଚାଲିଗଲା, ମୁଁ ଯାହା ମା ଲୋ ମୋ ମା ପାଇଁ ଯେତିକି ନ କାନ୍ଦିଛି, ମୋ ବାପା ପାଇଁ ଯେତିକି ନ କାନ୍ଦିଛି, ମୋ ସ୍ତ୍ରୀ ପାଇଁ ମୁଁ 4 ଡବଲ କାନ୍ଦିଲି। କାନ୍ଦି କାନ୍ଦି ଗଟି ଆଇଲି। ଏତେ ଗଟି ଆଇଲି। ମା ଲୋ ଆମ ଗାଁରେ ଯେତେ ବାଢୁଅ ଝିଅ ଥିଲେ ସେତେବେଳେ ଆଉ କେହି ମତେ ବୁଝେଇଲେନି କି ମୋ ଆଖିରୁ ଲୁହ ପୋଛି ଦେଲେନି କି କେହି କହିଲେନି ଆରେ ତୁ କାହିଁ କାନ୍ଦୁଛୁ? ଆମ ଗାଁରେ ଯେତେ ବାଢୁଅ ଝିଅ ଆମେ ଅଛୁ, ଆଜିଠୁ ସବୁ ତୋର ମାଇପ ହେଇଯିବୁ। ଅନେକ ପିତା ମାତାରେ ବାଢିଛିଆ ମାଇପ ବଡ, ସବୁ ମିଳିବ, ମାଇପ ମିଳିବନି। ଭଲ ଦର ଗୋଟେ ସେ ପାଇଥିଲେ ମା, ପୁଅ ପାଇଁ ପରା ରଖିଥିବ, ସେ ପୁଅ ପାଇଁ ପରା ରଖିଥିବ। ଯଦି ମା କିଏ ସାଇ ପଡିଶାରେ କଣ ଗୋଟେ ଜିନିଷ ଆଣିଥିବ, କହିବ ମୋ ପୁଅ କି ମୋ ଝିଅ ଆସିଲେ ଖାଇବ। ସ୍ତ୍ରୀ କଣ କହିବ? ସ୍ତ୍ରୀ କହୁଥିବ ବାହାରେ ମୋ ସ୍ୱାମୀ ଭଲ ମନ୍ଦ କେତେ ଖାଉଥିବ, ଭଲ ମନ୍ଦ କେତେ ଖାଉଥିବ।